ପ୍ରେମ, ପରେ ପ୍ରତାରଣା, ଆଉ ତାପରେ ଜେଲ୍। ମାତ୍ର ଏଥିରୁ କିଛି ଶିଖିପାରିଲାନି କନ୍ଧମାଳ ଦାରିଙ୍ଗବାଡ଼ିର ପ୍ରେମିକ ପ୍ରିୟ ରଞ୍ଜନ ଓରଫ ପିଣ୍ଟୁ। ତା ଟାର୍ଗେଟରେ ସର୍ବଦା ଥାଆନ୍ତି ବିବାହିତ ମହିଳା ଓ ସ୍ୱଚ୍ଛଳ ବର୍ଗର ଯୁବତୀ। ପ୍ରଥମେ ସେ ମହିଳା ଓ ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସାଏ, ତାପରେ ତାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରେ ଏବଂ ପରିସ୍ଥିତି ଓ ସମୟ ଦେଖି ତାକୁ ଲୁଟିବା ଆରମ୍ଭ କରେ। ଦୁର୍ବଳ ମୁହୂର୍ତ୍ତର କିଛି ଫଟୋ ରଖି ମହିଳା ଓ ଯୁବତୀଙ୍କୁ ବ୍ଲାକମେଲିଂ କରିବାକୁ ମଧ୍ୟ ପଛାଉନଥିଲା ପ୍ରିୟ ରଞ୍ଜନ। ଜଣେ କି ଦୁଇ ଜଣ ନୁହେଁ, 50ରୁ ଅଧିକ ମହିଳାଙ୍କ ସହ ତାର ଥିଲା ମଧୁର ସମ୍ପର୍କ। ଆମ ପଡ଼ିଶା ଘର ରହି ତାଙ୍କ ସମ୍ପର୍କ କହିକି ତାଙ୍କ ଘରେ ଆସିଲେ, ସେତେବେଳେ ମୁଁ ଏକୁଟିଆ ରହୁଛି କହିକି ଜାଣି ତାଙ୍କେ ମୋ ସହିତ ମାନେ ଭଲ ପ୍ରଥମେ ଭଲରେ କଥା ହେଲେ, କଥା ହେଲା କଥା ହଉ ଲାଷ୍ଟକୁ ସେ ଖରାପ ନେଜର ରଖିଲେ। ସେ କହିଲେ ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି, ମୋତେ ଟିକିଏ ସାହାଯ୍ୟ କରନ୍ତୁ। ମୁଁ କହିଲି ମୁଁ ଏଇ ଏଇ ଭିତରେ ମୁଁ ଯିବିନି। ମୁଁ କହିଲି ସେ କହିଲେ ନା କିଛି ହେବନି, ଆଉ ମୁଁ ତୁମକୁ କିଛି କରିବିନି, କିଛି ହଇରାଣ କରିବିନି, ପଇସା ତୁମେ ଦେଲେ ମଧ୍ୟ ମୁଁ ତୁମ ପଇସା ରିଟର୍ଣ୍ଣ କରିବି, କିନ୍ତୁ ମୁଁ ତୁମକୁ ବାହା ହେବି କହିକି ସେ ମୋ ସହିତ ଶାରୀରିକ ସମ୍ପର୍କ ରଖି ସେ ଆରମ୍ଭ କଲା ତା'ର ଷ୍ଟୋରି କହିବାରେ। ମୋ ଗରିବ ଛୁଆଟା, ମୁଁ ଆପଣଙ୍କଠାରୁ କିଛି ହେଲ୍ପ ଚାହୁଁଛି। ମୁଁ କହିଲି କି ହେଲ୍ପ କରିବି, ତୁମେ କ'ଣ କର? ସେ ମୋତେ କହିଲା ମୁଁ ପଢ଼ୁଛି। କ'ଣ କ'ଣ ପଢ଼ୁଛ? ସେ କହିଲା ମୁଁ ପ୍ଲସ୍ ଟୁ ପଢ଼ୁଛି, କିନ୍ତୁ ମୁଁ ବାହାରେ କ'ଣ କି କୁଲି ମଜୁରୀ କାମ କରୁଛି। ସେତେବେଳେ ଟିକିଏ ମୋତେ ଦୁଃଖ ଲାଗିଲା, ଆଚ୍ଛା ପିଲାଟା ପଢ଼ିବା ପାଇଁ ଆଗ୍ରହ ଅଛି କିନ୍ତୁ ସେ ପଢ଼ିପାରୁନି। 3000 ଟଙ୍କା ପଇସାଟା ମାନେ ତା ଆକାଉଣ୍ଟରେ ଛାଡ଼ିଲି। 3000 ଟଙ୍କା ଛାଡ଼ିଲା ପରେ ସିଏ ମୋତେ ଦେଖା କରିବା ପାଇଁ କହିଲା ବ୍ରହ୍ମପୁର। ମୁଁ ତାକୁ ବ୍ରହ୍ମପୁର ଦେଖାଲା ପରେ ମୋତେ ମାନେ ସିଏ ଜବରଦସ୍ତ ଦର୍ଶନ କଲା। ନିଜକୁ ଇଞ୍ଜିନିୟର, କେତେବେଳେ ବ୍ୟାଙ୍କ ମ୍ୟାନେଜର, ତ ଆଉ କେତେବେଳେ ମଲ୍ଟିନ୍ୟାସନାଲ୍ କମ୍ପାନୀର ଉଚ୍ଚ ବେତନଭୋଗୀ ଅଧିକାରୀ ବୋଲି ପରିଚୟ ଦିଏ ଏହି ପ୍ରତାରକ। ମାତ୍ର ସମୟ ସବୁବେଳେ ସମାନ ନଥାଏ। ଏଥର ଧରା ପଡ଼ିଲା ଜଣେ ସ୍ୱାଭିମାନୀ ଯୁବତୀଙ୍କ ହାବୁଡ଼ରେ। ଦୀର୍ଘ 9 ବର୍ଷ ଶାରୀରିକ ସମ୍ପର୍କ ରଖି ବିବାହର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ନିଜର ସ୍ୱଭାବ ବଦଳାଇ ପାରିନଥିଲା ଏହି 12 ମାସି ଚଢ଼େଇ ପିଣ୍ଟୁ। ପ୍ରତାରିତ ଯୁବତୀଙ୍କ ଏତଲାକୁ ଆଧାର କରି ମହିଳା ଥାନା ଅଧିକାରୀ ପ୍ରିୟ ରଞ୍ଜନଙ୍କୁ ଗିରଫ କରି ଫେବୃଆରୀ 5 ତାରିଖରେ କୋର୍ଟ ଚାଲାଣ କରିଥିଲେ। କିଛି ଦିନ ଜେଲ୍ରେ ରହିବା ପରେ ଜାମିନରେ ପ୍ରିୟ ରଞ୍ଜନ ଆସିଛି, ହେଲେ ସେ ଭୁଲି ପାରିନି ତାର ପୁରୁଣା ସ୍ୱଭାବ। ପ୍ରିଭେଣ୍ଟିଭ୍ ମେଜର୍ସ ପୋଲିସ କହୁଥିଲା ଯେ ଆମେ କ୍ରିମିନାଲ୍ସମାନଙ୍କୁ ଟ୍ରାକ୍ କରିବୁ, ଯେଉଁମାନେ ହାବିଚୁଏଟେଡ଼୍ କ୍ରିମିନାଲ୍ସ ସେମାନଙ୍କୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ କହିକିରି ସୋ ମୋଟୋ, ସେଇଟା ପୋଲିସର ଦାୟିତ୍ୱ ରହିଛି ଏସବୁ କରିବା ପାଇଁ। ତେଣୁ ଆମେ ଆଶା ରଖୁଛୁ ଯେ ପୋଲିସ ଇମିଡ଼ିଏଟଲି ପୁଣି ଥରେ ୟାକୁ ଦେଖିଲା ପରେ ତାକୁ ଟ୍ରାକ୍ କରୁ ଏବଂ ଗାଡ଼ି ବି ସେ ଚଢ଼ୁଛି ଯେଉଁଥିରେ ନମ୍ବର ନାହିଁ ଏବଂ ସେ ଗାଡ଼ିଟା ୟୁଜ୍ କରୁଛି ଝିଅମାନଙ୍କୁ ଲିଓର କରିବାରେ। ତେଣୁ ଇଟ୍ସ ନଟ୍ ଓନ୍ଲି ଦ ଫିଜିକାଲି ଆବ୍ୟୁଜ୍ ଅର୍ 420, ଏଇଟା ଟ୍ରାଫିକିଂ ଆକ୍ଟରେ ମଧ୍ୟ ଆସୁଛି, ୱିମେନ୍ ଟ୍ରାଫିକିଂ। ତ ତାର ଗାଡ଼ି, ତାର ଘର, ସେ ଯେଉଁଠି ରହୁଛି ସେସବୁକୁ ମଧ୍ୟ ଲୋକେଟ୍ କରିବା ଦରକାର ଅଛି ପୋଲିସ, ଏବଂ ତା ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ହେବା ଦରକାର ଅଛି ବୋଲି ମୁଁ ଭାବୁଛି। ଏବେ ମଧ୍ୟ ସେ ଖୋଲା ଆକାଶ ତଳେ ବୁଲୁଛି ପୁଣି ଏକ ଶିକାର ଉଦ୍ଦେଶ୍ୟରେ। ଦେଖିବାକୁ ବାକି ରହିଲା ଏହି ପ୍ରତାରକ କେବେ ପୁଣି ଆଇନର ହାତକୁ ଆସିବ। ଯଦି ଏପରି ଘଟଣା ଆପଣଙ୍କ ନଜରରେ ଆସେ, ତେବେ ତତ୍କ୍ଷଣାତ୍ ଆମ ନମ୍ବରରେ ଯୋଗାଯୋଗ କରନ୍ତୁ।